ସୀତାରାମ। ଆଜି ଆମେ ପ୍ରଥମେ ଦେଖି ଏଇଟା ଜାଣିବା, ଯିଏ ଭଗବତ ପ୍ରାପ୍ତି କରିବା ପାଇଁ ଚାହୁଁଛି କି ଆଧ୍ୟାତ୍ମିକତାର ଯୋଉ ସିଢି ଅଛି, ସେଥିରେ ଚଢିବା ପାଇଁ, ଉପର ପାହାଚକୁ ଚଢିବା ପାଇଁ ଚାହୁଁଛି, ପ୍ରଥମେ ତା ଭିତରେ ଶାନ୍ତି ଆସିବା ଦରକାର। ଶାନ୍ତି କଣ? ଶାନ୍ତି କଣ? ଶାନ୍ତି ଏଇଟା କି ନା, କି ଯଦି ଆମକୁ ଆଜି ଗାଳି ଦେଲା କି ଭଲ କଥା କହିଲା, କି ଗାଳି ଦେବା ସହିତ କଟୁ କଥା ଆମକୁ କହିଲା, ତ ଆମକୁ ଯଦି ଜଣେ ଗାଳି ଦିଏ, ତାହେଲେ ଆମେ କଣ, ଆମ ଭିତରେ, ଆମ ମନ ଭିତରେ କଣ ହୁଏ? ଟିକେ ଦୁଃଖ ଲାଗେ, କଷ୍ଟ ଆସେ କି ଆମକୁ ଭଲ କଥା କହିଲା କି ଆମକୁ ପାଇଁ ଆମକୁ ଟେକି କିଛି କଥା କହିଲା କି ଆମ ସପୋର୍ଟରେ କିଛି କଥା କହିଲା, ତ ମନ ଭିତରେ କଣ ଆସେ ନା ଗୋଟେ ଖୁସି, ଉତ୍ସଲତା, ମନ ଭିତରେ ଗୋଟେ ଖୁସି ଜାଗ୍ରତ ହୁଏ। ଯଦି କେହି ଆଜି ସେଇ ଜାଗାରେ, ସେମ୍ ଜାଗାରେ ଯଦି ଆମକୁ କିଏ ଗାଳି ଦଉଛି, କଟୁ କଥା କହୁଛି, ତ ଆମ ଭିତରେ ଦୁଃଖ ଲାଗେ, କଷ୍ଟ ହୁଏ। ତ ସେସବୁ ଜିନିଷ ନ କରି ଯଦି ଆମେ ସମସ୍ତେ ନିଜକୁ ଭଗବାନଙ୍କୁ ସମର୍ପଣ କରିଦେଇଛୁ, ଭଗବାନଙ୍କ ଆଗରେ ଆମେ ନିଜକୁ ସମର୍ପଣ, ପୂର୍ଣ୍ଣ ସମର୍ପଣ କରିଦେଇଛୁ, ତ ସେ ଭଗବତ ପ୍ରାପ୍ତିର ଯୋଉ ଉଚ୍ଚାଇ ଅଛି, ସେ ଉଚ୍ଚାକୁ ଯଦି ଆମେ ଚଢିବା ପାଇଁ ଯିବା, ତ ଆମ ଭିତରେ ପ୍ରଥମେ ଆସିବା କଣ? ଶାନ୍ତି। ଶାନ୍ତି ଜିନିଷଟା ନିହାତି ଆବଶ୍ୟକ। ଶାନ୍ତି କଣ? ଅର୍ଥାତ୍ ଶାନ୍ତି କଣ? ଶାନ୍ତି ହଉଛି ନା, ଯଦି ଆମକୁ ଜଣେ ଗାଳି ଦେଲା ପରେ ବି ଆମେ କେବେ ବି ମନ ଭିତରେ ତା ପାଇଁ ଖରାପ ଚିନ୍ତା ନ କରି କି ନ ରାଗିକି ବାସ୍ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବା କି ଭଗବାନ, କେବେ ହେଲେ ବି ଏ ମଣିଷକୁ କେବେ ୟାର ଦୋଷ ନ ଦିଅନ୍ତୁ, ୟାର କଷ୍ଟ ନ ଦିଅନ୍ତୁ, ଅମଙ୍ଗଳ ନ କରନ୍ତୁ। ତାହା ହିଁ, ଅର୍ଥାତ୍ ତାହା ହିଁ ଅରିଜିନାଲିଟିରେ ତାହା ହିଁ ଶାନ୍ତି। ତାକୁ ହିଁ ଆମେ ଶାନ୍ତି ବୋଲି କହିବା। ଆଉ ଥରେ ଆମେ ସେ ଶାନ୍ତି ପ୍ରାପ୍ତି କରିଗଲା ପରେ ଆମେ ଆରାମସେ ଆଧ୍ୟାତ୍ମିକତାର ଯୋଉ ଉଞ୍ଚାଇ ଅଛି, ସେ ଭିତରକୁ ଆମେ ଆରାମସେ ଚଢି ପାରିବା। ଦେଖିବା ପାଇଁ ଏତିକି। ରାଧେ ରାଧେ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ନୂଆ ନୀତିବାଣୀ, ନୂଆ ନୀତି ଶିକ୍ଷା ନେଇକି ଆସିବି। ସୀତାରାମ।